नमस्कार दर्शक बंधु, दर्शक बंधु आज आम सत्यपथरे शुणा समुद्र कूल पाल सिले। समुद्र कूल पाल सिले किए कर आज्ञा जी भी करूँ से भारी हईराण हो समुद्र कूल सब पवन बहुत थो पाल सिले कला सब पाल उड़ी जाऊ भारी कष्ट हो सिले कला निश्चित अति सुंदर कथा। समुद्र कूल पाल सिलई कले समुद्र कूल तो पवन आसुव यू सिलई करमी जड़े ये कष्ट पुणी गोटे एगार वर्षर बाड़क केमी से कर पूरा हृदय स्पर्शी कथा अच्छी आमरी ओडिया मटीर कथा अच्छी शुणा निश्चित ता पूर्व टी आसतु आम टे सत्यपथ को शुणा ये सुनो था सत्य पथ को रे मन सुनो था सत्य पथ को सत्य पथ रे न गले धर्म पथ रे न गले सत्य पथ रे न गले धर्म पथ रे न गले इने जीवा स्वर्ग को रे मन सुनो था सत्य पथ को रे मन सुनो था सत्य पथ को हरिक नाम अटई संसार सार रे मन संसार सार भौतिक साधन पाई धन र जगारे धाई भौतिक साधन पाई धन र जगारे धाई सारी देवा जीवन को रे मन सुनु था सत्य पथ को रे मन सुनु था सत्य पथ को रे मन सुनु था सत्य पथ को। दर्शक बंधु बालेश्वरर फकीर मोहन सेनापति जन्म हेले बालेश्वर इलाकारे बंगोपसागरर जो कूले कूले बालेश्वर से बालेश्वर रे जन्म ग्रहण कले। फकीर मोहन सेनापति बापा ना थिला लक्ष्मण सेनापति माँ का ना थिला तुलसी देवी तांको कोले जन्म हेले फकीर मोहन सेनापति प्रथम रु ना थिला ब्रजमोहन सेनापति किंतु समय अनुसारे तांकर जी ठाकुर माँ थिले तांकर देह खराब समय रे तांकु जेतो बले पीर बाबा पाखरे गड़े दे गोबर लिपि सारिकरी सेठी तांकु फकीर करदेले से दिन हो गले सीए ब्रजमोहन सेनापति रु फकीर मोहन सेनापति आउ ता परवर्ती समय रे देह खराब से देह खराब रु पुणी निजे निजे भल होती भल हो सारा पर नौ वर्ष समय रे से बुढ़ी माँ तांकर बड़ पु अर्थात बड़ बापा को कहते बाबा ये छुआटा को टे पाठ पढ़ा नौले ये किसी लेखापढ़ा न शिखिले केमी हम बड़ बापा पाठ पढ़ा चाहून कि माँ कथार पढ़ेले पाटी गला देखती अवधान मारती जी भूल भाल कले कि फकीर मोहन कौन करती भारी भय थाए अवधान को बहुत भल पाती अवधान का कथा मानती भल जहाँ पाठ दे अवधान सी पूरा मन ज्ञान देकर करती घर को खुशी रे खुशी रे फेरती बड़ बापा को एक कथा भारी असह्य हुए बड़ बापा चाहू नथिले ये पिला पाठ पढ़ू बोली जेतोले मास सरी जाए अवधान आसती घर को पैसा मागियापाई पैसा पाई मागिया को आसला बेले बड़ बापा कहे हई अवधान कि पाठ पढ़ाऊ खाली तो पैसा नहीं जाऊ हाँ तुम पाठ पढ़ा तो आम कि जापरुन अवधान कह आज्ञा मु पढ़ाऊँ ना जी पढ़ा तो बेत पहाड़ तो बसंता ना ना कहीं बेत पहाड़ तो आम पिलार देखिपारुन जो अवधान पाठ पढ़ेब नोला नोला होकर फाटी जावा दरकार चालाखी अवधान बुझीगले ओ बड़ बापा चाहूँ या दिन खाली पिटा हवा दरकार ये नृशंस बड़ बापा अवधान भी बुझीगले सेत दर्शक बंधु आज सीना दंडमुक्त अंचल है सेमती ना आज्ञा जो पिला आज्ञा बेत आनी सी पुणी बेसी माड़ खाइब बेत आनेपाई सब पिला आज्ञा डरती कहीं बेत नबू माड़ खाइबु पूरा शक्त बेतरे एमती बाड़े थे जे मान फकीर मोहन को पूरा नोला फाटी जा फेरिकी आस बिना कारण रे बाड़े को उचित
ବଡ଼ ବାପା ବା କହିଛନ୍ତି ଦୈନିକ ବାଡ଼େଇବ, ବାଡ଼େଇଲେ ସିଏ ଆଉ ପାଠ ପଢ଼ିବନି, ସ୍କୁଲ ଛାଡ଼ିବ, ମାନେ ପାଠ ନ ପଢ଼ିବା ପାଇଁ ଇଏ ହେଉଛି ପ୍ଲାନିଂ। ତମେ ଏମିତି ମାରିବ ସେ ସ୍କୁଲକୁ ଯିବା ପାଇଁ ଭୟ କରିବ। ନିର୍ଦ୍ଦୋଷରେ ଆଜ୍ଞା, ନିର୍ଦ୍ଦୋଷ ପିଲାଟାକୁ ମାରିବା ପାଇଁ ପୁରା ଶିକ୍ଷା ଦେଇଦେଲେ। ଆଉ ଅବଧାନ ବି କ'ଣ ଛାଡ଼ିଲେ, ପଇସା ଦେଇକିରି କହୁଛନ୍ତି ବାଡ଼େଇବା ପାଇଁ ତା ବାପା ମା, ତ ମୁଁ କାହିଁ ଛାଡ଼ିବି, ବାଡ଼େଇଥାନ୍ତି କ'ଣ କଲେ ସିଏ ଆଜି। ଏବେ ତ ପ୍ରହାରକୁ ସହି ନ ପାରନ୍ତି ପୁଣ, ଧକେଇ ଧକେଇ କାନ୍ଦେ ଘରକୁ ଆସି। ଦର୍ଶକ ବନ୍ଧୁ, ଏତେ ମାଡ଼ ପଡ଼ିଥାଏ କାନ୍ଦି ପାରନ୍ତି ନାହିଁ, ଧକେଇ ଧକେଇ କାନ୍ଦି କାନ୍ଦି ଯେତେବେଳେ ଆସନ୍ତି ଠାକୁର ମା ପାଖରେ କାନ୍ଦନ୍ତି, ମା ଦେଖିଲୁ କେତେ ମାରିଛନ୍ତି ମୋତେ, ମୁଁ ଆଉ ଯିବିନି ସ୍କୁଲକୁ, ମୁଁ ଏତେ ମାଡ଼ ଖାଇପାରିବିନି, ବୁଢ଼ୀ ମାଟା ଆଖିରେ ଲୁହ ରହେନି, ଆରେ ରକ୍ତ ଥପି ପଡ଼ୁଛି ରେ ମୋ ନାତି ଠେଇ, ଭଗବାନଙ୍କୁ ଟେକି ଦେଇଥିଲି, କାନ ଫୁଟେଇଥିଲି ଜମର ଆଖି ପଡ଼ିବନି ବୋଲି, ଇଏ ଅବଧାନଠାରୁ ବୁଦ୍ଧି ହେଉନି, ଆରେ ମୋ ନାତିଟାକୁ କେତେ ମାରୁଛନ୍ତି ରେ, କୋଳେଇ ନେଇ ଆସି ଏଠି ଥାପୁଡ଼େଇ ଦିଅନ୍ତି ମୋ ଧନରେ, ମୋ ବାପାରେ ତୁ ଆଉ ଯା ନା ପାଠ ପଢ଼ ନା, ଥାଉ ତୁ ସେତିକି ପଢ଼। ବଡ଼ ପୁଅକୁ କହିଲେ, ଏ ବାବା ସେ ଅବଧାନଟା ମାରି ମାରି ମୋ ନାତିର ପିଠି ସାରା ଛକ କରିଦେଲା, କେତେ ରକ୍ତ ଥପି ପଡ଼ିଲାଣି, ତୁ ଆଉ ଗୋଟେ କେଉଁ ସ୍କୁଲରେ ଟିକେ ପଢ଼ଉନୁ, ସେଇ ସ୍କୁଲକୁ ପଠା ନା। ଆଉ ଏଇ କଥା ତ ଚାହୁଁଥିଲେ ବଡ଼ ବାପା, ଇଏ ପାଠ ନ ପଢ଼ୁ ବୋଲି, ମା' କଥାକୁ ବି ଭାଙ୍ଗି ପାରୁନା, ଗୋଟେ ପାର୍ସୀ ବିଦ୍ୟାଳୟରେ କଲେ ଠିକ ଅଛି, ସେଇ ବିଦ୍ୟାଳୟରେ ନହେଲେ ପଢ଼ୁ, ସେଇଠିକି ପଠେଇଲେ। ଯେତେବେଳେ ଲେଖିବା ପଢ଼ିବା ଟିକେ ଜାଣିଗଲେ, କଚେରୀର କାମ ଶିଖିଗଲେ, ଟିକେ ଲେଖାପଢ଼ା କୋର୍ଟ କଚେରୀ କାମ ଶିଖିଗଲେ, କହିଲେ ତୋର ଆଉ ପାଠ ପଢ଼ିବା ଦରକାର ନାହିଁ, ରହ ଘରେ। ସେଇ ସମୟରେ ଲୋକମାନେ ସମୁଦ୍ର କୂଳରେ ବ୍ୟବସାୟ ବାଣିଜ୍ୟ ପାଇଁ ମୁଖ୍ୟ ସ୍ଥଳୀ ଥିଲା ସେଇ ବାଲେଶ୍ୱର। ଆମର ପୂର୍ବର ଯେଉଁ ଓଡ଼ିଆ ପୁଅମାନେ ବାହାରକୁ ବାଣିଜ୍ୟ କରିବାକୁ ଯାଆନ୍ତି, ପାଲଟଣା ଯେଉଁ ଡଙ୍ଗା ବା ପାଲଟଣା ଜାହାଜ ନେଇକିରି ଯାଆନ୍ତି, ବୋଇତ ନେଇକି ଆସିଲା ବେଳକୁ ସେଇ ଜାହାଜ ସେ ପାଲଗୁଡ଼ାକ ସବୁ ଚିରି ଯାଇଥାଏ। 11 ବର୍ଷ ବୟସ ହେଇଛି, ଏ ନୃଶଂସ ବଡ଼ ବାପା କହିଲେ, ଯା ସେଇ ପାଲ ସିଲେଇ ପାଇଁ ଗୋଟେ ଲୋକ ଖୋଜୁଛନ୍ତି, ରୋଜଗାର କରି ମୋତେ ପୋଷିବୁ, ନହେଲେ ଖାଇବାକୁ ଦେବି। ସେଇ ରାକେଶ ଭାଇ କହିଲା ଭଳିଆ ପବନ ପିଟୁଥିବ, ଯେତେ ପାଲ ସବୁ ଚିରି ଯାଇଥିବ, ଏଇ 11 ବର୍ଷର ଫକୀରମୋହନ ସେନାପତି ଯାଇ ପାଲ ସିଲେଇ କରିକିରି ଯେଉଁ 2 ପଇସା ପାଆନ୍ତି, ବଡ଼ ବାପା ଛଡ଼େଇ ନେଇଯାଆନ୍ତି, ତୁ କ'ଣ ପଇସା ରଖିବୁ। କିନ୍ତୁ ଦର୍ଶକ ବନ୍ଧୁ, ଯାହା ଭିତରେ ପ୍ରତିଭା ଥିବ ତାକୁ କ'ଣ କେହି ଅଟକାଇ ପାରିବ, ଦୁଃଖ ସିନା ଜୀବନରେ ଆସିଛି। ଦର୍ଶକ ବନ୍ଧୁ, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ, ପାଠ ପଢ଼ିବା ପାଇଁ ଇଚ୍ଛା ଅଛି ଧନ ନାହିଁ, ଯେଉଁମାନଙ୍କ ପାଖରେ ଧନ ଅଛି ପାଠ ପଢ଼ିବା ପାଇଁ ଇଚ୍ଛା ନାହିଁ। ଫକୀରମୋହନ ସେନାପତି ଯେତେବେଳେ ସେଇ ପାଲ ସିଲେଇ କରୁଛନ୍ତି ସମୁଦ୍ର କୂଳରେ, ଅନ୍ୟାନ୍ୟ ଲୋକମାନେ ଯାଆନ୍ତି ଦେଖନ୍ତି, ଆରେ ଏଡ଼ିକି ପିଲାଟି ଇଏ ପାଲ ସିଲେଇ କରୁଛି, କିନ୍ତୁ ସିଲେଇ କରୁ କରୁ ନିଜ ଭିତରେ ଟିକେ ପ୍ରେରଣା ଆସିଛି, ମୁଁ ଆହୁରି ପାଠ ପଢ଼ିବି, ମୁଁ ଆଉ ପାଠ ପଢ଼ିବି, ମୋ ନିଜ ପଇସାରେ ମୁଁ ନିଜ ପଢ଼ିବି, ଚେଷ୍ଟା କରିବି, କେଉଁଠି ଗୋଟେ କାମ କରିବି, ନିଜେ ମୋରି ପଇସା ଦେଇ ମୁଁ ପାଠ ପଢ଼ିବି। ବଡ଼ ବାପା ନ ପଢ଼େଇଲେ କ'ଣ ହେଲା, ମୁଁ କ'ଣ ପଢ଼ିପାରିବିନି। ଦେଖନ୍ତୁ ସେତେବେଳେ 11 ବର୍ଷ ପିଲା ଭିତରେ ଯେଉଁ ପ୍ରେରଣା ଆସିଲା, ଦର୍ଶକ ବନ୍ଧୁ ଆମ ପିଲା ଭିତରେ ସେ ପ୍ରେରଣା ଆସିବନି ଆଜି, କାରଣ ଆମେ ତାକୁ ସେ ଦୁଃଖର ପାହାଡ଼କୁ ଠେଲି ନାହାନ୍ତି।
ଯନ୍ତ୍ରଣା ଭିତରେ ଜର୍ଜରିତ ହେଇ ତାଙ୍କ ନିଜକୁ ପୁରା ଏମିତି ଟାଣ କରିଦେଇଛନ୍ତି ଯେ କେହି ବି ତାକୁ ଭାଙ୍ଗି ପାରିବ ନାହିଁ। ଯେଉଁମାନେ ପେଟର ଭୋଗ ଜାଣିନାହାନ୍ତି ସେମାନେ କଷ୍ଟ କ'ଣ ଜାଣିବେ। ନିଜେ ଚିନ୍ତା କଲେ ମୁଁ ଚାକିରି ବି କରିବି ପାଠ ପଢ଼ିବି। ଅରିକିତକୁ ଦୈବ ସାହା ଆଜ୍ଞା ଆଜ୍ଞା ଉତ୍କଳ ମାତାର ଯିଏ ବରପୁତ୍ର ହେବେ ଆଜ୍ଞା ତାଙ୍କୁ କ'ଣ ବାଧା ବିଘ୍ନ ଅଟକାଇ ପାରିବ ନା ସିଏ କ'ଣ ସେତିକିରେ ପଡ଼ିଯିବେ। ନିଜେ ଚେଷ୍ଟା କଲେ ମୁଁ ପାଠ ପଢ଼ିବି ପୁନର୍ବାର ସିଏ ସେ ସିଲେଇ ସମୁଦ୍ରକୂଳର ସିଲେଇକି ଛାଡ଼ିଦେଲେ। ନିଜ ଚେଷ୍ଟାରେ ସିଏ ବାରବାଟୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଲାଗିଲେ। ଯେତେବେଳେ ବାରବାଟୀ ବିଦ୍ୟାଳୟରେ ସିଏ ପାଠ ପଢ଼ିଲେ ଭାରି ଚତୁର ଥିଲେ ଭାରି ବୁଦ୍ଧିମାନ ମଧ୍ୟ ଥିଲେ। ସମୟ ମଣିଷ ଚତୁର କରନ୍ତି ଭାରି ବୁଦ୍ଧିମାନ ଭାରି ମେଧା ବି ଥିଲେ। ସେ ଓଡ଼ିଆ ସଂସ୍କୃତ ବଙ୍ଗଳା ଇଂଲିଶ ସବୁ ପୁରା ପାଞ୍ଚଟି ଭାଷାରେ ସବୁଥିରେ ଟପ୍ ବାପରେ ସବୁଥିରେ ପୁରା ଏତେ ଜ୍ଞାନ ଥିଲା ଯେ ତାଙ୍କୁ ମଧ୍ୟ ସବୁ ଶିକ୍ଷକମାନେ ବହୁତ ଭଲ ପାଉଥିଲେ। ଆରେ ଏତେ ସୁନ୍ଦର କଲେ ଇଏ ଏତେ ମେଧାବୀ ଏତେ ଚତୁର ପିଲାଟି ତା ଭିତରର ପ୍ରତିଭାକୁ ସେମାନେ ଚିହ୍ନି ପାରିଥିଲେ। ଯେତେବେଳେ ସେଇଠି ପାଠ ସରିଗଲା ପୁଣି ଜୀବନରେ ଝଡ଼ ଆସିଲା ପୁଣି ଦୁଃଖ ଆସିଲା ନା ମୁଁ ଆଉ ପଢ଼ିପାରିବିନି ଥାଉ ଏତିକି ପଢ଼ିବି। କିନ୍ତୁ ସେଇଠି ଯିଏ ଥିଲେ ଅଧ୍ୟାପକ ଯିଏ ଥିଲେ ସମ୍ପାଦକ ବିଦ୍ୟାଳୟର ସିଏ ଆଙ୍କ ଭିତରର ପ୍ରତିଭାକୁ ଚିହ୍ନି ପାରିଥିଲେ। କହିଲେ ବାବା ତୁମେ ଆମେ ସ୍କୁଲରେ ଶିକ୍ଷକ ଭାବରେ ରୁହ ତୁମେ ଆମ ସ୍କୁଲରେ ପାଠ ପଢ଼ାଅ ପିଲାଙ୍କୁ ତୁମର ଯେତିକି ଦକ୍ଷତା ଅଛି ତୁମେ ଏଇ ବାରବାଟୀ ବିଦ୍ୟାଳୟରେ ତୁମେ ଶିକ୍ଷକ ରହିବ ତୁମକୁ ଦୈନିକ ବା ମାସକୁ ବେତନ ଦିଆଯିବ ସେତେବେଳେ ଅଢ଼େଇ ଟଙ୍କା। ଅଢ଼େଇ ଟଙ୍କାରେ ଚାକିରି କଲେ ଅଢ଼େଇ ଟଙ୍କା ହିଁ ତାଙ୍କ ଜୀବନରେ ପ୍ରଥମ ଚାକିରି କଲେ। ଜଣେ ଆଦର୍ଶ ଶିକ୍ଷକ ଭାବରେ ସେ ଛାତ୍ରଛାତ୍ରୀ ଅଭିମାନ ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ବହୁତ ସେ ପ୍ରିୟ ପାତ୍ର ହୋଇପାରିଲେ। କିଛି ମାସ ପରେ ତାଙ୍କର ଦରମା ବଢ଼ି ବଢ଼ି ମାନେ ଅଢ଼େଇ ଟଙ୍କାରୁ ଚାରି ଟଙ୍କା ହେଲା। କିନ୍ତୁ ତାଙ୍କର ଖ୍ୟାତି କେବେ କମିନଥିଲା ଚାଲିଲା। ସମୟ ଅନୁସାରେ ସେ ପାଠ ପଢ଼ି ଆଉ ଟିକେ ଆଗକୁ ଚାଲୁଥାନ୍ତି। ବାଲେଶ୍ୱରର ଗୋଟିଏ ଥିଲା ମିଶନ ସ୍କୁଲ, ସେଇ ମିଶନ ସ୍କୁଲକୁ ସିଏ ପୁଣି ଗଲେ ସେଠି ଯାଇ ଚାକିରି କଲେ। ସେଠି ଚାକିରି କଲା ପରେ ମାସକୁ ମିଳିଲା ତାଙ୍କୁ ଦରମା 10 ଟଙ୍କା। ଯେତେବେଳେ 10 ଟଙ୍କା ମିଳିଗଲା ମାସକୁ ଭାରି ସେ ଖୁସି ହେଲେ, ଯାହା ମୋତେ ଆଜି 10 ଟଙ୍କା ମିଳିଗଲାଣି। ଦର୍ଶକ ବନ୍ଧୁ ଯେତେବେଳେ ତାଙ୍କର ଖ୍ୟାତି ବାହାରେ ବଢ଼ି ଚାଲିଛି, ପୁଅ ବି ବଡ଼ ହୋଇଗଲାଣି, ଠାକୁମା ବି ବୁଢ଼ି ହୋଇଗଲେଣି, ଠାକୁମା ଚିନ୍ତା କରୁଛନ୍ତି ଆରେ ଏ ଫକୀରଟାକୁ କିଏ ଗୋଟେ ଝିଅ ଦିଅନ୍ତାନି ନା, ଏ ଫକୀରଟା ବାହାନ୍ତା ତା'ର ତ ସେବା କିଏ ରୋଷେଇବାସ ଘଣ୍ଟା କରିକି ଦିଅନ୍ତେ, ଏବେ ତ ରୋଜଗାର କଲାଣି 10 ଟଙ୍କା, ତାଙ୍କ ଖ୍ୟାତି ବି ଦୁନିଆ ଆଡ଼କୁ ଗଲାଣି ନା। ଜୀବନର 11 ବର୍ଷ ବୟସ ଫକୀର ମୋହନ ସେନାପତି କ'ଣ କଲେ ସିଏ ପାଲ ସିଲେଇ କରିବା କାମରେ ଲାଗିଲେ, ଛୋଟ ବୟସରୁ ନିଜେ ଶୋଷଣ ଯେ ହେଲେ। ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଉତ୍କଳ ମାତାର ବର ପୁତ୍ର ହେ ରଖିବ ବାକେ ହି। ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ ପାଲ ସିଲେଇ କରି ନିଜେ ଶୋଷଣ ହେଲେ, କିଏ ଶୋଷିଲା ନିଜର ବଡ଼ ବାପା କାମରେ ଲଗେଇ ଦେଲେ। ଇଏ ଯେତିକି କାମ କରିବେ ମାସକୁ ମାସ ପଇସା ସିଏ ନେବେ, ବିଚରା ପାଲ ସିଲେଇ କଲେ। ତା ଭିତରେ ସାହସ ଧୈର୍ଯ୍ୟ ଧୀରେ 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 ଆଜ୍ଞା ପଡ଼ି ଉଠିକିରି ଉଠିଛନ୍ତି। ଯିଏ ଉତ୍କଳ ମାତାର ବରପୁତ୍ର ତାଙ୍କୁ କିଏ ବା ବାଧା ଦେଇପାରିବ। ଇଏ ବାଧାକୁ ସବୁକୁ ପଛରେ ପକାଇ ଆଗେ 2.5 ଟଙ୍କାରେ ଚାକିରି କଲେ, ତାପରେ 4 ଟଙ୍କାରେ ଚାକିରି କଲେ, ତାପରେ 10 ଟଙ୍କାରେ ଚାକିରି କଲେ, ଖ୍ୟାତି ଟିକେ ବଢ଼ିଗଲା।
दस टंगारे चाकरी कला परे जेतले ख्याति बढ़ी गला एबे ठाकुर माँ चाहिले बाबा हाथ टिके दिया तो है जा केतबले ये बुढ़ी माटा पाचिला ताल पड़ी जीव चली जीव तो घरे तो गोटा घर नहीं थी दरकार के ख्याति टिके बढ़ी गला तंको प्रतिभा टिके बाहर प्रचार हला बाघर पाई मध्य प्रस्ताव आसला बिवाह हो गला किछि दिन आज्ञा सुख को टिके जेतेबेले धरिया को जाइछन तांको जीवन रे आज्ञा सुख होउछि सकाळर कुहुडी भलिया सुख से देखिनांती सकाळ कुहुडी आसे सांगे सांगे पळाय हे फकीर मनक जीवन रे सुख होउछि सकाळर कुहुडी टिके स्त्री आसिला किछि दिन खुशी हेइछन्ती स्त्री टिके भल पाई जाइछन्ती गोटे कन्या रत्न टिए जन्म हला कन्या टिए आसिला जेतेबेले जाउ मो स्त्री आसिले आउ कन्या रत्न टिके जन्म होगला खुशीर टिके माहौल आसीगला किंतु आज्ञा टिके हसु हसु दुखर पहाड़ सते कि तांको उपरे छिड़ी पड़ा काईंकि ना जहाँ भी सुख आसुथिला सकाळ कुहुडी साजिला सकाळ जिते दुख आसुला कि वीरपरि से संघर्ष करुले सबु संघर्ष को टेली पेली जीवन रोटे विराट बड़ दुख आसीगला आज जीए ठिया करापाई आज सी ब्रजमोहन रु फकीर मोहन हो जाते माड़ जोबले पिठी से बसुला धाऊ धाऊ कि जहाँ पाखे आसी सकई सकई कादुले जहाँ को आसी पिठी देखे दूसरे जी मोर बापा थिले जी मोर माँ थिले जी मोर संपूर्ण साहा थिले शेषे आज्ञा से ठाकुर माँ चली गले जो दिन आज्ञा ठाकुर माँ चली गले ए आखिरु लुहान सुखिला विपद माड़ आसिला विपद माड़ आसिला विपद माड़ आसिला ए भाग्यर खेल जे विचित्र न छाड़ी सक आज्ञा जी विपद बेले मत धर्य दौले आज सीए चली गले पूरा आखिर लुह सुखिला पूरा दुखरे भांगी पड़िले मो ठाकुमा मो पाखु चली गले तथापि ये दुख परे भी दर्शक बंधु हे मनीष भाग्यर खेल केड़े विचित्र तथापि से सही बाबू था जे समते जड़े जड़े कि मत छाड़ी पलाऊ जो घर निटे थे आज्ञा आज जड़े तो थिला सी जाए बुझेले सामर्थ्य दे कहले ठीक अच्छे समय अनुसार कहार केत पाड़ी पड़ो सी जीवाक पड़ तुमको बचाक पड़ो पाखे झीटे थी पुणी आज्ञा साहस दम्ब धरिकी ठिया हेले टे आम कहलु ना तांको जीवन हूँ सकालर कुहुड़ी पुणी किसी दम्भ धरी आग को टे जाए चेष्टा कर भाग्यर विड़म्बना आज्ञा आसीगला स्त्री मरीगले जिते स्त्री मरीगले आहरी भांगी पड़े आरे कौन हो मो जीवन ये गोटाए विपद गले आ गोटे विपद आसी जाऊँ आरे जन को आपण ना आज जड़े पल मो पाखे तथापि तो के प्रभु को भूल देना केबे भी से भगवान को भूल देना मो जीवन भाग्य रेखा को विचित्र कहीं करदेल कुहुड़ी भाया खाली सुख आसो मुझे देखी धरू धरू पोभान
ଚାଲିଗଲେ। ପାଖରେ ଗୋଟିଏ ଝିଅ ଅଛି, ତାକୁ ମଣିଷ ବି କେମିତି କରିବେ? କିନ୍ତୁ ଧୈର୍ଯ୍ୟ ହରାଇଲେ ନାହିଁ, ଆଉ ଜଣକୁ ବିବାହ କଲେ, ଦ୍ୱିତୀୟ ବିବାହ କଲେ, ଯାହାଙ୍କର ନାଁ ରହିଲା କୃଷ୍ଣା କୁମାରୀ। ତାଙ୍କୁ ବିବାହ କଲେ। ସେ କୃଷ୍ଣା କୁମାରୀ କି 11 ବର୍ଷ ହୋଇଥିଲା, ତାଙ୍କୁ ବିବାହ କଲେ। କିନ୍ତୁ ଏ ଦ୍ୱିତୀୟ ସ୍ତ୍ରୀ ମଧ୍ୟ ଭାରି ଭଲ ଥିଲେ, ବହୁତ ଭଲ ପାଇବା ଦେଇଛନ୍ତି। ସେ ଜାଣିଲେ ଫକୀରମୋହନଙ୍କ ଜୀବନରେ ଏତେ ଦୁଃଖ ଯଦି ଅଛି, ମୁଁ ସ୍ତ୍ରୀ ହିସାବରେ ସେ ଦୁଃଖକୁ ତୁମ ସହିତ ମୁଁ ସେୟାର କରିବି, ବାଣ୍ଟି ନେବି। ନଙ୍କ ଦୁର୍ଭିକ୍ଷ ଯେତେବେଳେ ଆସିଛି, ମଣିଷ ମାଂସ ମଧ୍ୟ ମଣିଷ ଖାଇବାକୁ ପଛେଇନି। ସେ ଦୁର୍ଦ୍ଦିନ ଏମିତି ଅବସ୍ଥା ଆସିଲା, ଏ ଦୁର୍ଦ୍ଦିନରୁ ସୁଧାରିବା ପାଇଁ ବହୁତ ଯାଇକିରି ଠାକୁରଙ୍କୁ ଡାକିଛନ୍ତି, ହେ ପ୍ରଭୁ ବର୍ଷା ଟିକେ ହଉ, ଲୋକମାନେ ଟିକେ ସୁଧୁରି ଯାଆନ୍ତୁ। ସେ ପୁରା ବହୁତ ଲାଗିକିରି ସେ ନଙ୍କ ଦୁର୍ଭିକ୍ଷ ବି ସେ ସମୟରେ ସରିଗଲା। ତାପରେ ଚିନ୍ତା କଲେ ଯେ ଲୋକମାନେ ପାଠ ପଢ଼ିବା ଦରକାର, ଗୋଟେ ଛାପା କଳ ତିଆରି କରି, ଗୋଟେ ପ୍ରେସ୍ ତିଆରି କରିବା ପାଇଁ ନିଜେ ଚିନ୍ତା କରି, ଯେଉଁ ଯେତିକି ଖଟିକିରି ପଇସା ଆଣୁଥିଲେ ସେଇଥିରେ ଆଗେ ପ୍ରେସ୍ ତିଆରି କଲେ। ମଣିଷମାନଙ୍କ ପାଇଁ ଅଜ୍ଞାନତା ନ ରହି ଏମାନେ ପାଠ ପଢ଼ିବା ଦରକାର, ପାଠ ପଢ଼ିଲେ ଗୋଟେ ବହି ଛପାଇବା ଦରକାର, ବହି ଛପାଇବା କହିଲେ ପ୍ରେସ୍ ଦରକାର, ପ୍ରେସ୍କୁ ସେତେବେଳେ ଛାପା କଳ କହୁଥିଲେ। ଛାପା କଳରେ ସବୁ ଓଡ଼ିଆ ଇଂଲିଶ ସବୁ ବାହାରିବ, ପିଲାମାନେ ସବୁ ପାଠ ପଢ଼ିବେ। ଛାପା କଳ କଲା ଯେ ଛାପା କଳରେ କ'ଣ ବାହାରିବ, ପ୍ରଥମେ ଲୋକମାନେ ଆସି ଗଦାହେଲେ, କ'ଣ ଗୋଟା ବାହାରିବ, କ'ଣ ଗୋଟା ବାହାରିବ, କିଛି ବାଲାନି, ଖାଲି କାଳି ମେଚା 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 ବାଲା। ଲୋକ କହିଲେ ଛି, କିଛି ଜାଣି ଏମିତିଆ କାମ କରିବା ପାଇଁ ଲୋକଙ୍କୁ ଡାକିଲା, ହେଲେ ହାରିଲେ ନାହିଁ, କହିଲେ ଯେ ଏମିତି ଆଉ କରିବି ନା। ପୁଣି ନିଜେ ଖଟିଲେ, ଖଟିକି ଯେଉଁ ପଇସା ଆଣିଲେ, ତା ଦେହରେ ଆଉ ଗୋଟେ ବଢ଼ିଆ ଛାପା କଳଟିଏ ବସେଇଲେ। ଏବେ ନିଜେ ସେ ଛାପା କଳରେ ସବୁ ଛପେଇଲେ, ବଢ଼ିଆ ଅକ୍ଷର ଛପେଇଲା, ଲୋକମାନେ ଭାରି ଖୁସି ହେଲେ। ଏବେ ସିଏ ଲୋକମାନଙ୍କ ପାଇଁ ସାହିତ୍ୟ, ଇତିହାସ, ଭୂଗୋଳ, ସଂସ୍କୃତ ଏଗୁଡ଼ାକୁ ସବୁ ଲେଖାଲେଖି କଲେ। ଲେଖିକିରି କହିଲେ ଆମେ ପାଠ ପଢ଼ିବା, ଆମର ମୋର ଓଡ଼ିଶାର ପ୍ରତ୍ୟେକ ଉତ୍କଳର ପୁତ୍ରମାନେ ପାଠ ପଢ଼ିବେ, ଶିକ୍ଷିତ ହେବେ, ତାହେଲେ ସିନା ଇଂରେଜମାନେ ଆମ ଉପରେ ଏତେ ଦାଉ ସାଧିବେନି କି ଅତ୍ୟାଚାର କରିବେନି। ସେଥିପାଇଁ ସବୁବେଳେ ମଧ୍ୟ ସେ ସତଚେଷ୍ଟିତ ହେଲେ। ଦର୍ଶକ ବନ୍ଧୁ, ଓଡ଼ିଶାର ଉତ୍କଳର ବରପୁତ୍ର ଫକୀରମୋହନ ସେନାପତି, ତାଙ୍କ ଜୀବନରେ ତ ଅନେକ କଥା ରହିଛି, ଆମେ ମଝିରେ ମଝିରେ ନିଶ୍ଚିତ ଶୁଣିବା, କିନ୍ତୁ ଆଜି ସେଇ ଫକୀରମୋହନ ସେନାପତି ନଙ୍କ ଦୁର୍ଭିକ୍ଷ ଭିତରେ ବି ଥାଇ ଆମକୁ ବି ଦିଗ୍ଦର୍ଶନ ଦେଇଛନ୍ତି। ପାଠ ପଢ଼ିବାର ପ୍ରଥମ ମୂଳସୂତ୍ର ସିଏ ହିଁ ବାହାରି କରିଥିଲେ, ଓଡ଼ିଶାକୁ ପ୍ରେସ୍ ଆସିଲା ସିଏ ହିଁ ପ୍ରଥମେ ବାହାରି କରିଥିଲେ। ତାଙ୍କ ଭିତର ଗୁଣକୁ ବି ଇଂରେଜମାନେ ସଲାମ କରୁଥିଲେ, କହିଲେ ଏତେ ଗୁଣୀ, ଏତେ ପ୍ରତିଭାବାନ, ଏତେ ମେଧାବୀ, ଆମେ କ'ଣ ଆମରି ବରପୁତ୍ରଙ୍କ ଠାରୁ କିଛି ଶିଖିବାନି, ଦୁଃଖକୁ ସହିବାନି, ପରୋପକାର କରିବାନି? କରିବା ଆଜ୍ଞା, କରିଥିଲେ ବୋଲି ଆଜି ଅମର ହୋଇଛନ୍ତି, ଆଜି ଚିର ନମସ୍ୟ। ତାଙ୍କ କଥା କହିଲେ ଛାତି ଫାଟି ଯାଉଛି, କେତେ ଦୁଃଖ ଭିତରେ ବି ସୁଖ ସାଉଣ୍ଡିଥିଲେ। ସେଇ ଉତ୍କଳର ବରପୁତ୍ରଙ୍କର ଚରଣ ତଳେ ନମନ ବନ୍ଦନ କରି ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜେ ଭଲରେ ଥାଆନ୍ତୁ, ଅନ୍ୟର ଭଲ ସବୁବେଳେ ଚିନ୍ତା ହିଁ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।